ତାପରେ ଆପଣଙ୍କର ଗୋଟେ ସଲାମ ଭୁବନେଶ୍ୱର, ଆପଣଙ୍କ ଭାଇ ବବି ଭାଇଙ୍କ ସହିତ ବି ଗୋଟେ ମୁଭି କରିଛି ମୁଁ। ଏବେ ରିଲିଜ ହେଲା। ବାହା ପଡୁନ ଭାଇଙ୍କୁ? ଏ ମା, କି କଥା କହୁଛନ୍ତି! ହବନି? ଆଚ୍ଛା, ହଉ। ଆଚ୍ଛା, ସିଏ ତା ସହିତ ଫିଲ୍ମ କରିଛି ବୋଲି ତାକୁ ବାହା ହବ? ତମ ସହିତ କାରରେ ବୁଲୁଛି ମାନେ ଡାଇରେକ୍ଟ ହନିମୁନ କରିଦବ, ଏଇଆ ତ? ଆଜିର ଭିଡିଓରେ ଏମିତିଆ ଲୋକ ବିଷୟରେ କଥା ହବା ନା ସିଏ କୋଉ ଆକ୍ଟର ନା ସିଏ କୌଣସି ସମାଜସେବୀ, କିନ୍ତୁ କିଛି ଦିନ ତଳେ ନିଶା ମହାରଣା ଆଉ ସାହୁ ଯୋଗୁ ଗାଡିରେ ବସିକି ସିଏ ରୋଷ୍ଟ ହେଇଥିଲେ। କେତେ ଟଙ୍କା ନିଅ ତମେ ଗୋଟେ ନାଇଟ୍ ର ଶୋ ପାଇଁ? କେହି ଫ୍ୟାନ ଆପ୍ରୋଚ କରିନାହାନ୍ତି କି ଶ୍ରୀ, ମୁଁ ତମକୁ ଭଲ ପାଇବି? ହଁ, ମୁଁ ଏ କିଛି ଦିନ ହବ ମିଡିଆରେ ଚୁଛା କଣ୍ଟ୍ରୋଭର୍ସିରେ ସିଏ ସବୁବେଳେ ଥାନ୍ତି। ତାଠୁ ଅଧିକ ପରିଚିତ ସିଏ ତାଙ୍କର ଗଗନଚୁମ୍ବୀ ଚୁଛା ଆଟିଚ୍ୟୁଡ ପାଇଁ। ଆପଣଙ୍କୁ ଲାଗୁଛି କି ମୁଁ କହିବି ସିଏ କାହିଁକି ନିଶା ସାହୁ ଯୋଗୁ ଗାଡିରେ ଧରିକି ବୁଲେଇଲେ? ଏକଥା ବିଲକୁଲ ନୁହଁ। ଆ ବାଦ ବି କିଛି କଥା ଅଛି ଯୋଉଟା ମତେ ସତ ଲାଗିଛି, ମତେ ଠିକ ଲାଗିଛି, ସେଇ କଥାକୁ ଡିସ୍କସନ କରିବା। ଏଇ କିଛି ଦିନ ତଳେ ଏ ଭାଇଙ୍କୁ ଦେଖା ହେଇଥିଲା ସନାତନୀ ଫିଲ୍ମର ଟ୍ରେଲର ରିଲିଜ ଟାଇମରେ। ସେ ସନାତନୀ ଫିଲ୍ମକୁ ସପୋର୍ଟ କରିଥିଲେ, କନଭର୍ସନକୁ ବିରୋଧ କରିଥିଲେ। ବିଲକୁଲ ଠିକ କଥା। ତମେ ବି ଜାଣିଛ, ଆମେ ବି ଜାଣିଛୁ କନଭର୍ସନ ହଉଛି, ସେ ଜିନିଷ ବିରୋଧ ହବା ଦରକାର। କିନ୍ତୁ ଭୁବନେଶ୍ୱରରେ ରହିକି ହାଉ ଯାଉ ହେଲେ କଣ ହବ? କନଭର୍ସନ ଯାଇକି ସେ କୋଉଠି ହଉଛି, ସେ ଜାଗାକୁ କେବେ ଯାଇଛ? ସେ ଲୋକଙ୍କ ସମସ୍ୟା କେବେ ବୁଝିଛ? ସେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ କେବେ ଚେଷ୍ଟା କରିଛ? ଆଉ ଏଠି ଭୁବନେଶ୍ୱରରେ ଚୁଛା ହାଉ ଯାଉ ହେଲେ କଣ ହବ? ଭାଇ ଆମର ଖ୍ରୀଷ୍ଟିଆନ ବିରୋଧୀ କଥା ମଧ୍ୟ କହିବା ପାଇଁ ଭଲ ପାଆନ୍ତି। ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ କଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଚାରିଟା କିରୋସିନ କଣ୍ଟା କଣ? ତମେ ତ ହଟ୍ଟାକଟା ହେଇକି ଅଛ। ତମଠି ଯଦି ଗୋଟିଏ କିରୋସିନ କଣ୍ଟା ବାଜିବ ତମ ମୁଣ୍ଡରେ କି ଛାତିରେ, ତମର କାହିଁ ମତେ ଲାଗୁନି ତମେ ସର୍ଭାଇଭ କରିପାରିବ। ଏଠି କଥା ଏଇଟା ନୁହଁ ସେ ଚାରିଟା କିରୋସିନ କଣ୍ଟା ବାଜିଲା ପରେ ମରିଗଲେ। ଏତେ କଷ୍ଟ ସହିଲା ପରେ ବି ଜଣେ କହିପାରୁଛି ଯେ ସେମାନଙ୍କୁ କ୍ଷମା କରିଦିଅ, ଯୋଉମାନଙ୍କ ପାଇଁ ସିଏ ଏତେ କଷ୍ଟ ଭୋଗୁଛି। ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର, ଯାହାକୁ ଯୀଶୁ ବୋଲି କହନ୍ତି, ସେ ଗୋଟେ ଲୋକ ଯିଏ ଗୋଟେ ହାତ ସଫେଇ ବାଲା ଯାଦୁଗର। ସାରଥୀ ବାବା ଯାହା ତାଙ୍କ ଧର୍ମର, ଯୀଶୁ ଖ୍ରୀଷ୍ଟ ସେଇଆ ଭଣ୍ଡ ବାବା। ଏସବୁ ବୋଧେ ମତେ ଲାଗୁଛି ହ୍ୱାଟ୍ସଆପ୍ ଫରୱାର୍ଡ ଜ୍ଞାନ ଏଇଟା। ଏଇଟା କାରଣ ସବୁ ଆମେ କୋଉଠି ପାଠ ପଢିକି, ତମେ କୋଉ ବହି ପଢିକି ଏସବୁ ଜ୍ଞାନ ପାଇନ। ଗୋଟେ କଥାରେ କହନ୍ତି, ପାଠ କମ ବସ୍ତାନି ବେଶୀ। ତମର ସେଇ ଗୋଟାକ ହେଇଯାଇଛି ଅଧିକା, ଆଉ ବସ୍ତାନିଟା ତମର ଅଧିକା ହେଇଯାଇଛି। ଆଉ ତମେ ତାଙ୍କ ଧର୍ମ ବିଷୟରେ କହିଲେ ସିଏ କଣ ତମ ଧର୍ମ ବିଷୟରେ କିଛି କହିପାରିବେନି? ସେପଟେ ଯଦି ସେମାନେ କହିବେ କୃଷ୍ଣ କଣ ପାଇଁ ଗୋଟିଏ ତୀରରେ ମରିଗଲେ, ତମେ ତାଙ୍କୁ କହିବ, ସିଏ ତମକୁ କହିବେ। ଏଇଠି ତ ଆରମ୍ଭ ହବ। ଆଉ ଚୁଛା ମାନେ ଯୋଉଠି ଶାନ୍ତି ପରିସ୍ଥିତି ଅଛି, ତମେ ଏଇଭଳିଆ କଥା କହିକି ତାଙ୍କୁ ଉସ୍କେଇବ। ଏ ଫଲ୍ସ ନେରେଟିଭ ଦ୍ୱାରା ତମର ହୁଏତ ରାଜନୀତିକ କ୍ୟାରିୟର ଭଲ ଚାଲିବ, କିନ୍ତୁ ଗୋଟେ ଏଜୁକେଟେଡ ପର୍ସନକୁ ଏଇଟା ଶୋଭା ଦିଏନି। ଗୋଟେ କାମ କର, ତମେ ଆଉ ଜିମ୍ ଯାଆନି, ଆଖଡ଼ା ଏଥରକ ଯା। ଆଉ ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ଏସବୁ ମୋବାଇଲ ଫୋବାଇଲ ବନ୍ଦ କରିଦିଅ, ଏଥର ଚିଠି ପତ୍ର ଲେଖ ଟିକେ। ତମେ ତ ଖ୍ରୀଷ୍ଟିଆନିଟିର ଏଗନେଷ୍ଟ ନା, ଏସବୁ ଜିନିଷ ତମର କଣ ଦରକାର? ପ୍ରଥମେ ଏସବୁ ଜିନିଷକୁ ଛାଡ଼, ତାପରେ ଆସିବ। ଭାଇ, ମୁଁ ବି କନଭର୍ସନର ଏଗନେଷ୍ଟ, କିନ୍ତୁ ଖ୍ରୀଷ୍ଟିଆନିଟିର ଏଗନେଷ୍ଟ ନୁହଁ। ସିଏ ତାଙ୍କ ବାଟରେ ଠିକ ଅଛନ୍ତି, ମୁସଲିମ ତାଙ୍କ ବାଟରେ ଠିକ ଅଛନ୍ତି। ମୋର ଯେତିକି ସାଙ୍ଗସାଥି ଆଉ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଆଦିବାସୀ ଏରିଆରେ ଯୋଉ ପୁରୁଷ ଲୋକ ଗୁଡ଼ା 50 ବର୍ଷ ବି ବଞ୍ଚନ୍ତିନି, 50 55 ମ୍ୟାକ୍ସିମମ୍ ବଞ୍ଚନ୍ତି। ଅଭାବରେ ପ୍ରାୟ ସବୁବେଳେ ଥାଆନ୍ତି। ଗୋଟେ ଧର୍ମରେ ରହିକି ତାଙ୍କ ସହିତ ସବୁବେଳେ ଭେଦଭାବ ହେଇଛି। ଏଇ ସବୁର ସୁଯୋଗ ନେଇକି କିମ୍ବା ମାଇଣ୍ଡ ୱାଶ କରିକି ସେମାନଙ୍କୁ କନଭର୍ଟ କରାହଉଛି। ମୁଁ କହିବା କଥା, ଏସବୁ ସୁଯୋଗ ଆମେ ତାଙ୍କୁ ଦଉଛେ କଣ ପାଇଁ? ଭଲ ନେରେଟିଭ ତାହେଲେ ସେଟ୍ କରୁଛ। ଆଉ ଏତିକି ଯଦି ମୁସଲିମ ଏଗନେଷ୍ଟରେ କହିଥାନ୍ତ, ମୁସଲିମ ଧର୍ମ ଏଗନେଷ୍ଟରେ, ଭାବୁଛି ପରିସ୍ଥିତି କିଛି ଅଲଗା ଥାନ୍ତା, କମ୍ପ୍ଲିଟ ଅଲଗା ଥାନ୍ତା। ଏଠି ଭୁବନେଶ୍ୱରରେ ଭାଡୁ ଭାଡୁ ହେଇକି ଯାଇ ଘରେ ଶୋଇଲେ କଣ ହବ? ଯାଇକି କନ୍ଧମାଳ ଯୋଉଠି ଏରିଆରେ ହଉଛି କନଭର୍ସନ, ସେଠି ଯାଇକି ରୋକୁନ। କିଛି ଦିନ ତଳେ ଭାଇଙ୍କୁ ବହୁତ ରୋଷ୍ଟ ହେଇଥିଲା, ନିଶା ମହାରଣା, ସାହୁ ଭାଉଜ ଆଉ ନନ୍ ଟ୍ୟାଲେଣ୍ଟେଡ ଗାୟକକୁ ନିଜ ଗାଡିରେ ବସେଇଥିଲେ ବୋଲି। ଭାଇ, ସେଇଟା ତାଙ୍କର ପର୍ସନାଲ କଥା। ତାପରେ ସେମାନେ ବି ଏଇ ଯୋଉ ତିନି ଜଣ ବିବାଦୀୟ ଲୋକ, ମାନେ ତ ମଣିଷ ଫାଷ୍ଟ ନା। ତାଙ୍କର କିଛି ଗୋଟେ ଭର୍ସନ ଅଛି, ସେ ତାଙ୍କ ଭର୍ସନଟାକୁ ସେୟାର କରିବା ପାଇଁ ଚାହିଁଲେ। ଆକୁ ନେଇକି ରୋଷ୍ଟ କରିବାଟା ମତେ କାହିଁ ଲାଗୁନି ଏଇ ଜିନିଷ ଠିକ। ଏଇ କିଛି ଦିନ ତଳେ ଭାଇ ଗୋଟେ କେସ୍ କରିଥିଲେ, ତାଙ୍କଠୁ ଦାଦାବଟି ଆଦାୟ ପାଇଁ ଚେଷ୍ଟା ଚାଲିଥିଲା। ମହଙ୍ଗା ପଡ଼ିଲା ଅଭିନେତାଙ୍କୁ ଦାଦାବଟି ମାଗିବା। ତିନି ଜଣଙ୍କୁ ଏ ଘଟଣାରେ ପୋଲିସ, ଶହୀଦନଗର ପୋଲିସ ଗିରଫ କରିଛି ଏବଂ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ଥାନାରେ ବସି ବଟି ମାଗୁଥିବା ଲୋକଟା ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ ହେଇଗଲା। ଏଇଟା ତ କାହିଁ ଟିକେ ଠିକ ଲାଗୁନି, ତାଳମେଳ ରହୁନି କଥାର। ପୋଲିସ ଷ୍ଟେସନ ପାଖରେ ମାଗୁଛି। 2ଟା ବେଳେ ଗୁଣ୍ଡାମାନଙ୍କ ସହିତ ବୁଲେ ନାହିଁ, 2ଟା ବେଳେ ଥାନାରେ ଯାଇ ବସିକି ବଟି ମାଗେ ନାହିଁ। ଇତିଶ ପ୍ରଧାନ ତମକୁ ଯଦି ରାତି 2ଟାରେ ଡାକିଲା, ତମେ ମନା କଲନି। କଣ ଏମିତି ଏମର୍ଜେନ୍ସି ପଡିଲା ତମେ ରାତି ଅଧରେ ଗଲ? ଆରେ ଭାଇ, ଜାଗାଟା କୁହନ୍ତୁ। ମୁଁ ଆପଣଙ୍କ ନାଁରେ ପଦୁଟିଏ କହିଛି କି? ନା, ଆପଣ ଯଦି 2 ମିନିଟ ଦେବେ, ତାହେଲେ ମୁଁ ଏବେ ଆସିବି ଆପଣଙ୍କୁ ଶହୀଦନଗର ଦେଖା କରିବା ପାଇଁ ଆସୁଛି। ସେଇଟା ମୁଁ ହଉଛି ଦେଖା ହେଇକି କଥା ହେଇଗଲେ ଭଲ ହବ, ହେଲା? କାହିଁକି ନା ଟେଲିଫୋନରେ ଆପଣ ମିସ୍ ଇଏ କରିବେ। ଦେଖ, ହେଲା, ଦେଖା ହେଇକି କଥା ହବା। ଫିଲ୍ମ ଆପଣ ଆପଣ ଆସିବେ ନା ମୁଁ ଯିବି? ଆସନ୍ତୁ। ସାମ୍ନା ସାମ୍ନି କଥା ହେବା। ଏ କଲ୍ ରେକର୍ଡ ପୁରା କ୍ଲିଅର ଜଣା ପଡୁଛି ଭାଇ, ତମେ ଡାକିଛ, ସିଏ ଫାଷ୍ଟ ଡାକି ନଥିଲା। ତମେ ତ ତାକୁ କହିପାରିଥାନ୍ତ ସକାଳେ ଯିବି କି ଦିନରେ କେତେବେଳେ ଫାଙ୍କା ପଡିଲେ ଯିବି। ଏସବୁ ନ କହିକି ତମେ ରାତି ଅଧରେ କଣ ପାଇଁ ଗଲ? ଭାଇ, ମୋର ମୋର ଗୋଟେ ଗୋଡ ନାହିଁ। ଭାଇ, ମୋର ଗୋଟେ ଗୋଡ ନାହିଁ, ମୁଁ 70% ବିକଳାଙ୍ଗ। ଭାଇ, ସରି ଭାଇ, ସରି। ହେଲା। ଭାଇ। ଦିଟା ହେଇଗଲା। ଭାଇ। ମୁଁ ପ୍ରଥମେ ହେଲା ମୁଁ ଗୋଟେ ଆର୍ମି ପର୍ସନ, ତାପରେ ହେଲା ମୁଁ ବ୍ୟାଟେଲ କାଜୁଆଲିଟି, ମାନେ ଯୁଦ୍ଧରେ ଯୋଉ ଲଢେଇରେ ଯୋଉ ଗୋଡ ହରାନ୍ତି, ମୁଁ ସେଇ କାଜୁଆଲିଟି। ଭାଇ, ସରି। ଆଚ୍ଛା ଭାଇ, ତମେ ତାହେଲେ 70% ବିକଳାଙ୍ଗ, ତାହେଲେ ତମର କୋଉ ଗୋଡଟା ଖରାପ ହେଇଛି ଲୋକଙ୍କୁ ଟିକେ ଦେଖିବ। ଜଣେ ଯଦି ଥାନାକୁ ଡାକିକି ବଟି ମାଗୁଛି, ତାହେଲେ ସେଠି ଥାନା ବାଲା ସମ୍ପୃକ୍ତ। ଥାନା ବାଲା ଯଦି ସମ୍ପୃକ୍ତ ଅଛନ୍ତି, ତାହେଲେ ସେମାନେ ଥାନା ବାଲା ତା ଫେଭରରେ ନ ଯାଇକି ତମେ ଫେଭରରେ ଗଲେ କଣ ପାଇଁ? ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଲା କଣ ପାଇଁ? ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଜ ମତାମତ ଜଣାନ୍ତୁ। Thank you, thank you so much.